ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ଗୁଆଁର ଆଳୁରେ କମଳା ରସ ଦେଇ ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୁଆଁରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ସେଥିରେ ପାଣି ଦେଇ ଭଲ ଭାବରେ ଧୋଇ ଦେଇଛି। ଧୋଇକି ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତାପରେ ଆଳୁକୁ ମଧ୍ୟ ସେମିତି ଛୋଟ ଛୋଟ କରି କାଟି ତାକୁ ଭଲ ଭାବରେ ଧୋଇ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ମସଲା ରେଡ଼ି କରିବା ପାଇଁ ମୁଁ ନେଇଛି ଅଦା, ତେଜପତ୍ର, ଜିରା ଆଉ ଟମାଟୋ, ଲଙ୍କାଗୁଣ୍ଡ। ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ବାଟି ନେବା। କରେଇ ବସେଇବା। କରେଇରେ ସେଥିରେ ଅଳ୍ପ କିଛି ତେଲ, ସୋରିଷ ଫୁଟେଇ ନେବା। ସେଥିରେ କାଟି ରଖିଥିବା ଗୁଆଁର ଆଳୁକୁ ଦେଇ ଅଳ୍ପ କିଛି ଲୁଣ ଆଉ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜି ନେବା। ତାପରେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇ ନେବା। ମଝିରେ ମଝିରେ ଟିକେ ଚେକ୍ କରିବା, ପରିବା ଯେମିତି ବେଶୀ ନ ସିଝିଯାଏ। ସେ ସମୟରେ ମୁଁ ଯାଇ ଟିକେ ଗୋଟେ କମଳା ତୋଳି ଆଣିଥିଲି ବାରିପଟୁ। ଆଉ ବାଟି ରଖିଥିବା ମସଲାକୁ ସେଥିରେ ଦେଇ ଭଲ ଭାବରେ ଘାଣ୍ଟି ନେବା। ତାପରେ ମସଲାକୁ ଘାଣ୍ଟି ନେଇ ସାରିଲା ପରେ କମଳାକୁ ଦୁଇ ଫାଳ କାଟି ତା'ର ରସ ଚିପୁଡ଼ିକି ବାହାର କରିବା। ସେଥିରେ ମସଲା ଆମର ଏଇଠି କଷି ହେଇଗଲାଣି। ତାପରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଘାଣ୍ଟି ନେବା। ତରକାରୀ ଫୁଟି ଆସିଲା ପରେ ସେଥିରେ କମଳା ରସ ଦେଇ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ତାପରେ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ମଝିରେ ମଝିରେ ଟିକେ ଚେକ୍ କରିବା, ଆମର ପାଣି ବେଶୀ ନ ମରିଯାଏ। ତାପରେ ଏମିତି ଟିକେ ଟିକେ ଭଲସେ ଘାଣ୍ଟି ନେବା। ଦେଖନ୍ତୁ, ଆମର ଗୁଆଁର ଆଳୁ ରେଡ଼ି ହେଇଗଲା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।